ଭାରତୀୟ କ୍ରିକେଟଙ୍କ ସମ୍ପର୍କରେ ଅରୁଚିକର ବୟାନ ଦେବା ପାକିସ୍ତାନର ପୂର୍ବତନ କ୍ରିକେଟରଙ୍କ ଅଭ୍ୟାସରେ ପରିଣତ ହୋଇଗଲାଣି। ସେ ଘୃଣାରେ ହେଉ କି ଈର୍ଷାରେ ହେଉ ସେମାନେ ନିୟମିତ ଭାରତୀୟ କ୍ରିକେଟ ସମ୍ପର୍କରେ ବୟାନ ଦେଉଥାନ୍ତି। ଏହି କ୍ରମରେ ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ଅବଦୁଲ ରଜାକ ପୁଣି ଭାରତୀୟ କ୍ରିକେଟ ଟିମ୍ ସମ୍ପର୍କରେ ଅବାନ୍ତର ବୟାନ ଦେଇଛନ୍ତି। ଭାରତ ବିଶ୍ୱକପ ଫାଇନାଲରେ ହାରିଥିବାରୁ ସେ ବେଶ୍ ଖୁସି ଅନୁଭବ କରୁଛନ୍ତି। ଏଥିସହ ଭାରତ ହାରିବା ସହ କ୍ରିକେଟର ବିଜୟ ହୋଇଥିବା ମଧ୍ୟ ସେ କହିବାକୁ ପଛାଇ ନାହାନ୍ତି। କିଛି ଦିନ ତଳେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସମ୍ପର୍କରେ ଅଭଦ୍ର ଟିପ୍ପଣୀ କରି ଅବଦୁଲ ରାଜାକ କ୍ଷମା ମାଗିଥିଲେ। ଏବେ ପୁଣି ସେ ଭାରତୀୟ କ୍ରିକେଟ ସମ୍ପର୍କରେ ନକାରାତ୍ମକ ବୟାନ ଦେଉଥିବା ବେଳର ଭିଡିଓ ସାମ୍ନା ଆସିଛି। ବିଶ୍ୱକପ ଫାଇନାଲ ପୂର୍ବରୁ ଭାରତ ପରାଜେୟ ଥିଲା। ସମସ୍ତ 10 ମ୍ୟାଚରେ ଭାରତ ତାର ଦବଦବା ଦେଖାଇ ପ୍ରତିପକ୍ଷ ଟିମକୁ ଘାଇଲା କରିଥିଲା। କିନ୍ତୁ ଫାଇନାଲ ମ୍ୟାଚରେ ଦଳକୁ ଅଷ୍ଟ୍ରେଲିଆଠାରୁ ହାରିବାକୁ ପଡ଼ିଥିଲା। ଅଷ୍ଟ୍ରେଲିଆର ବିଜୟ ସମ୍ପର୍କରେ ଅବଦୁଲ ରାଜାକ ଗୋଟିଏ କାର୍ଯ୍ୟକ୍ରମରେ ମତ ରଖିବା ବେଳେ ଭାରତ ବିରୋଧରେ ବିଷ ଓକାରିଛନ୍ତି। ସେ କହିଛନ୍ତି, କ୍ରିକେଟ ଜିତିଛି ଓ ଭାରି ହାରିଛି। ଯଦି ଭାରତ ବିଶ୍ୱକପ ଜିତିନେଇଥାନ୍ତା, ତାହେଲେ କ୍ରିକେଟ ଜଗତ ପାଇଁ ଗୋଟିଏ ଦୁଃଖର ମୁହୂର୍ତ୍ତ ଆସିଯାଇଥାନ୍ତା। ସେମାନେ ନିଜର ଫାଇଦା ପାଇଁ ପରିବେଶକୁ ବ୍ୟବହାର କରୁଥିଲେ। ସେହିପରି ଆଇସିସିର କୌଣସି ଫାଇନାଲରେ ଏତେ ଖରାପ ପିଚର ବ୍ୟବହାର କରାଯିବା ମୁଁ କେବେ ହେଲେ ପୂର୍ବରୁ ଦେଖିନଥିଲି। ତଥାପି ଭାରତ ହାରିଛି। ଭାରତ ହାରିଥିବାରୁ ଏହା କ୍ରିକେଟ ପାଇଁ ଗୋଟିଏ ଭଲ ଖବର। ଅବଦୁଲ ରାଜାକ ଆହୁରି କହିଛନ୍ତି, ଯଦି ଭାରତ ଜିତିଥାନ୍ତା, ତାହେଲେ ଆମ ସମସ୍ତଙ୍କୁ ଖରାପ ଲାଗିଥାନ୍ତା। କାରଣ ସେମାନେ କଣ୍ଡିସନ ବ୍ୟବହାର କରୁଥିଲେ। ଗୋଟିଏ ସେମି ଫାଇନାଲରେ 400 ରନ ହେଉଥିବା ବେଳେ ପ୍ରତିପକ୍ଷ ଟିମ୍ 350 ରନ କରୁଛି। କିନ୍ତୁ ଆଉ ଗୋଟିଏ ସେମି ଫାଇନାଲରେ 220, 230 ହେଉଛି। ଏହାପରେ ଫାଇନାଲରେ ମାତ୍ର 240 ରନ ହେଉଥିଲା। ଏହାର ଅର୍ଥ କଣ୍ଡିସନର କିଛି ଭୁଲ ରହୁଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ନିରପେକ୍ଷ ପିଚ୍ ପ୍ରସ୍ତୁତ କରାଯିବା ଦରକାର। କିନ୍ତୁ ଫାଇନାଲରେ ଭାରତ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିଲା। ଯଦି ବିରାଟ କୋହଲି ଶତକ ମାରିଥାନ୍ତେ, ତାହେଲେ ଭାରତ ବିଶ୍ୱକପ ଜିତିନେଇଥାନ୍ତା। ଏଥିପାଇଁ ପୂରା ପ୍ରସ୍ତୁତି କରାଯାଇଥିଲା। ତେବେ ରାଜାକଙ୍କ ଏପରି ବୟାନକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଭାରତର ସଫଳତାରେ ଈର୍ଷାନ୍ୱିତ ହୋଇ ସେ ଏପରି ଟିପ୍ପଣୀ କରିଥିବା ଅନେକ କହିଛନ୍ତି।